ଗୀତା ଉପଦେଶ ବା ଗୀତା ଶୁଣିବା କେବଳ ପିଲାମାନଙ୍କର କର୍ତ୍ତବ୍ୟ, ସଂସ୍କୃତ ଜାଣିଥିବା ଲୋକର କର୍ତ୍ତବ୍ୟ ତାହା ନୁହେଁ। ପ୍ରଥମେ ଗୀତାକୁ ସମସ୍ତେ ପଢ଼ିବା ଦରକାର। ନେତା, ମନ୍ତ୍ରୀ, ଅମଲାତନ୍ତ୍ର ଠାରୁ ଆରମ୍ଭ କରି ଶାସନ, ପ୍ରଶାସନ କଳ ସମସ୍ତ କର୍ମ ସଂସ୍ଥାନରେ ଗୀତାକୁ ବାଧ୍ୟତାମୂଳକ ଭାବରେ ଲାଗୁ କରିବା ଦରକାର, ଅର୍ଥାତ୍ ତାହାକୁ ପଢ଼ି କାମରେ ଲଗାଇବା ଦରକାର। ଜାପାନ ଗୋଟିଏ ଦେଶ ଯେଉଁଥିରେ ଗୀତାକୁ ପଢ଼ି ସେମାନେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ସହଜରେ ସବୁ ସମସ୍ୟାର ସମାଧାନ ହୋଇଯିବ ଯଦି ଗୀତାକୁ ସମସ୍ତେ ପଢ଼ି ଅର୍ଥକୁ ବୁଝି କାର୍ଯ୍ୟରେ ବ୍ୟବହାର କରିବେ, ତେବେ କୌଣସି ସମସ୍ୟା ବା ଗଣ୍ଡଗୋଳ ହେବ ନାହିଁ। ସହଜରେ ବୁଝି ହେଉଥିବା ଏବଂ ପିଲାଙ୍କ ମନରେ ସୁପ୍ରଭାବ ପକାଉଥିବା ଶ୍ଳୋକ ଗୁଡ଼ିକ ପାଠ୍ୟକ୍ରମରେ ରହିବା ବାଞ୍ଛନୀୟ। ଅନିର୍ଦ୍ଦିଷ୍ଟ ଯୋଜନା ଯେପରି ନିଷ୍ଫଳ ହୁଏ, ସମସ୍ତେ ଗୀତା ପଢ଼ିବେ, ପିଲାମାନଙ୍କ ଉପରେ ଗୀତାକୁ ବାଧ୍ୟତାମୂଳକ କରାଗଲା, ଏହାର ସୁଫଳ ଆଶଙ୍କାଜନିତ। ଗୀତା ତତ୍ତ୍ୱକୁ ସତ୍ୟଯୁଗରେ ଭଗବାନ ବିଷ୍ଣୁ ସହସ୍ର ଶୀର୍ଷା ହୋଇ ବିବସ୍ୱାନ ସୂର୍ଯ୍ୟଙ୍କୁ ବୁଝାଇଥିଲେ, ସୂର୍ଯ୍ୟ ମନୁ ମହାରାଜଙ୍କୁ ବୁଝାଇଥିଲେ। ଯେଉଁ ମନୁ ମହାରାଜ ମନୁସ୍ମୃତି, ମନୁ ସଂହିତା, ହ୍ୟୁମାନ କୋଡ଼୍ ଅଫ୍ କଣ୍ଡକ୍ଟ ପ୍ରଣୟନ କରିଛନ୍ତି, ତାଙ୍କୁ ବୁଝାଇଥିଲେ। ପରବର୍ତ୍ତୀ ସମୟରେ ତ୍ରେତା ଯୁଗରେ ସେଇ ମନୁ ମହାରାଜ ଇକ୍ଷ୍ୱାକୁଙ୍କୁ ବୁଝାଇଲେ, ତାପରେ ବ୍ୟାସ ରାଜର୍ଷିମାନଙ୍କୁ ବୁଝାଇଲେ। ଆମେ ବର୍ତ୍ତମାନ ଯେଉଁ ଗୀତାକୁ ଦେଖୁଛୁ, ସେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ। ବର୍ତ୍ତମାନ ସାଧୁ, ମହାତ୍ମା, ନେତା, ଗୀତା ପ୍ରଚାରକମାନେ ଉନ୍ମାର୍ଗ ମାର୍ଗୀ, ଉନ୍ମାର୍ଗ ମାର୍ଗୀ ଅର୍ଥ ଅବାଟରେ ଯେ ବାଟକୁ ଆଦରି ନେଇଛନ୍ତି, ସେଇ ବିପଥଗାମୀମାନଙ୍କୁ ଜନସମାଜକୁ ବୁଝାଇବା ପାଇଁ ଅଗ୍ରସର ହୋଇଛନ୍ତି। ପ୍ରକୃତରେ ଗୀତାକୁ ବୁଝିବା ପାଇଁ କେତେ ବୟସ ଲୋଡ଼ା? ଗୀତାର ଅର୍ଥକୁ ପ୍ରକୃତରେ କେତେ ବୟସ ହେଲେ ଜଣେ ବୁଝିପାରିବ? ଇଏ ଗୋଟିଏ ଚର୍ଚ୍ଚିତ ପ୍ରଶ୍ନ। ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଶୁଣାଇଲେ। ସେତେବେଳେ ଅର୍ଜୁନଙ୍କ ବୟସ କେତେ ହୋଇଥିବ ଅନୁମାନ କରନ୍ତୁ। ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ଯୁଦ୍ଧ କରୁଥିଲେ। ଅଭିମନ୍ୟୁଙ୍କର ବିବାହ ହୋଇସାରିଥିଲା। ତାଙ୍କର ପତ୍ନୀ ଉତ୍ତରା ମଧ୍ୟ ଗର୍ଭବତୀ ହୋଇଥିଲେ। ଏଣୁ ଅଭିମନ୍ୟୁଙ୍କୁ ଯଦି ଅତି କମରେ 20 ବର୍ଷ ହୋଇଥିବ, ସମ୍ଭବ ନୁହେଁ, ଅଧିକ ହୋଇଥିବ। ତାଙ୍କ ବାପା ଅର୍ଜୁନଙ୍କୁ 20 ଯୁକ୍ତ 25 ସମାନ 45 ବର୍ଷ ହୋଇଥିବ ଅନୁମାନ କରିବା। ଅର୍ଜୁନ 45 ବର୍ଷ ବୟସରେ ଗୀତା ବୁଝି କାମ କଲେ। ଅର୍ଜୁନଙ୍କ ପରି ଜ୍ଞାନୀ, ବିଦ୍ୱାନ, ସକଳ ଶସ୍ତ୍ର ଶାସ୍ତ୍ରରେ ନିପୁଣ, 45 ବର୍ଷ ବୟସରେ ଗୀତାର ଉପଦେଶ ବୁଝିବା ପାଇଁ ତାଙ୍କୁ କେତେ ସମୟ ଲାଗିଲା? 700 ଶ୍ଲୋକ ତର୍ଜମା ଚାଲିଲା, 574 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି। ତେଣୁ ଆମେ ତ ସାଧାରଣ ମାନବ। ବର୍ତ୍ତମାନ ଯଦି ପିଲାଙ୍କ କ୍ଷେତ୍ରରେ ତାହାକୁ ପ୍ରୟୋଗ କରାଯିବ, ତାହା ମଧ୍ୟ ପିଲାଙ୍କ ପାଇଁ କଷ୍ଟସାଧ୍ୟ ଏବଂ ବୋଝ ହେବ। ତେଣୁ ଗୀତାମୃତମ୍, ଗୀତା ଭିତରେ ଅତି ସରଳ ଶ୍ଲୋକ ଅଛି, ଯେମିତି ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍, ପୁଣି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଅର୍ଥ ହେଉଛି ଯାହାର ଶ୍ରଦ୍ଧା ଅଛି ସେ ଜ୍ଞାନକୁ ବୁଝିପାରିବ, ଲାଭ କରିବ। ସେହି ଜ୍ଞାନକୁ କିପରି ବୁଝିବ? ସେବା ଜିଜ୍ଞାସା ପ୍ରଣିପାତେ ଜ୍ଞାନକୁ ଲଭିବ ନିଶ୍ଚିତେ, ଏ କଥାକୁ ମଧ୍ୟ ବୁଝିବାକୁ ପଡ଼ିବ। ଆହୁରି ମଧ୍ୟ ସହଜରେ କୁହାଯାଇଛି, ଉତ୍ତମେ ଯାହା ଆଚରିବେ ଇତରେ ତାହାକୁ ମାନିବେ। ତେଣୁ ଆଗ ଉପର ସ୍ତରରୁ ଗୁରୁ ଯେଉଁପରି ଗୀତା ଶ୍ଲୋକ ପଢ଼ାଇବେ, ବୁଝାଇବେ, ନିଜେ ଆଚରଣ କଲେ ପିଲାମାନେ ତାହାକୁ ଦେଖି ଶିଖି କାର୍ଯ୍ୟରେ ପରିଣତ କରିବେ। ସେତେବେଳେ ଯାଇ ଗୀତା ପାଠ୍ୟକ୍ରମରେ ରହିବା ସଫଳ ହେବ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।